ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ସକାଳୁ ସକାଳୁ ମୁଁ କ'ଣ ପାଇଁ କାନ୍ଦୁଛି। ଭିଡ଼ିଓଟା ଲାଷ୍ଟରେ ଯାଇ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ଦୁଃଖର ଭିଡ଼ିଓ। ତ ମୁଁ କାଲି ରାତିରେ ପଡ଼ିଯାଇଥିଲି। ବାପା ଆସିକି ଟିକେ ମୋ ଗୋଡ଼ରେ ଓଦା କପଡ଼ା ଗୁଡ଼େଇ ଦେଲେ। ତାପରେ ମେଡ଼ିକାଲ ଗଲି। ରିପୋର୍ଟ ବାହାରିଲା କି ହାଡ଼ ଟିକେ ଫାଟିଯାଇଛି। ତାପରେ ସେକ ଦେବାକୁ ଗଲୁ। ତ ସେକ ଦେବାକୁ ଯେଉଁ ପିଲାଟା ଯାଇଥିଲେ, କହିଲେ କି ବ୍ୟାଣ୍ଡେଜ୍ ନ କଲେ କ'ଣ ହେବନି କି? ଯେଉଁମାନେ ସେକ ଦେଉଥିଲେ, ସିଏ କହିଲେ ହେଉଛି ବ୍ୟାଣ୍ଡେଜ୍ ଯଦି ନ କରିବ, ଗୋଡ଼ ଠିକ୍ କେମିତି ହେବ? ତାପରେ ବ୍ୟାଣ୍ଡେଜ୍ କରିଦେଲେ। ମାନେ କ'ଣ, ବେଳ ଯେତେବେଳେ ଖରାପ ଥାଏ ନା, ସେତେବେଳେ କିଛି ବି ଦେଖାଯାଏ ନା। ତାପରେ ଟିକେ ମାନେ ଚପଲଟା ପିନ୍ଧୁ ପିନ୍ଧୁ ପାହାଚ ତଳକୁ ଗୋଡ଼ ବଢ଼େଇ ଦେଇଛି, ଚପଲଟା ଖସିଗଲା, ଗୋଡ଼ଟା ମୋଡ଼ିକି ଭାଙ୍ଗିଗଲା। ସିଏ ମାନେ କହିଲେ, ଯେଉଁମାନେ ବ୍ୟାଣ୍ଡେଜ୍ କରୁଥିଲେ, ଯେଉଁ ଲୋକଟା, ସିଏ କହିଲେ କି ଏମିତି ଚାଲିଲୁ କି ଗୋଡ଼ଟା ଫଟେଇ ଦେଲୁ। ମୁଁ କହିଲି, ମୁଁ ଜାଣିନଥିଲି, ଏମିତି ହେଇଗଲା। ତାପରେ ବ୍ୟାଣ୍ଡେଜ୍ କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଆଉ ଚପଲ ବି ପିନ୍ଧି ପାରିଲିନି। ତାପରେ ଘରକୁ ପଳେଇ ଆସିଲି। ତାପରେ ଖାଲି ବସିକି ରହୁଛି, ଶୋଇକି ରହୁଛି। ଆଉ କ'ଣ ଚାଲି ପାରୁଛି ନା କ'ଣ କରିପାରୁଛି? ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।